ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଟେକ୍ ୱିଥ୍ ବଣ୍ଟି। ଆଜି ମୁଁ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ନେଇ ଆସିଛି। ଏଥିରେ ଆମେ ଜାଣିବା, ଆପଣଙ୍କର ସୁଭଦ୍ରାର ଦ୍ୱିତୀୟ କିସ୍ତିର ଲିଷ୍ଟ କିପରି ଆପଣ ଚେକ୍ କରିପାରିବେ। ପ୍ରଥମେ ଆପଣ ଆପଣଙ୍କ ଫୋନ୍ର କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରନ୍ତୁ। ତାପରେ ସର୍ଚ୍ଚ ବାର୍ରେ ସୁଭଦ୍ରା ଯୋଜନା ଲେଖି ସର୍ଚ୍ଚ କରନ୍ତୁ। ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ ରିଡାଇରେକ୍ଟ ହେଇଯିବେ। ତାପରେ ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତଳକୁ ସ୍କ୍ରୋଲ୍ କରନ୍ତୁ। ସ୍କ୍ରୋଲ୍ କଲା ପରେ ସୁଭଦ୍ରାର ଏକ ଅଫିସିଆଲି ୱେବସାଇଟ୍ର ଲିଙ୍କ ଏଠାରେ ଆପଣଙ୍କୁ ମିଳିବ। ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସୁଭଦ୍ରାର ଅଫିସିଆଲି ୱେବସାଇଟ୍ରେ ଆପଣ ପହଞ୍ଚିଯିବେ। ଏହାପରେ ତଳକୁ ତଳକୁ ସ୍କ୍ରୋଲ୍ କରନ୍ତୁ। ତଳେ ଏଠାରେ ଆପଣ ଅଭିଯୋଗର ଅପସନ୍ ମିଳିବ ଏବଂ ନିର୍ଦ୍ଦେଶାବଳୀର ମଧ୍ୟ ଅପସନ୍ ମିଳିବ। ଆପଣ ଏଠାରେ ହିତାଧିକାରୀ ତାଲିକାରେ କ୍ଲିକ୍ କରନ୍ତୁ। ଏହାପରେ ଆପଣ ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କର ଜିଲ୍ଲା ଚୟନ କରନ୍ତୁ। ଜିଲ୍ଲା ଚୟନ ପରେ ଆପଣଙ୍କର ବ୍ଲକଟିକୁ ଚୟନ କରନ୍ତୁ। ବ୍ଲକଟି ଚୟନ ପରେ ଆପଣଙ୍କ ଗ୍ରାମ ପଞ୍ଚାୟତକୁ ଚୟନ କରନ୍ତୁ। ଏହାପରେ ଆପଣ ଦେଖନ୍ତୁ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କର ଗ୍ରାମ ପଞ୍ଚାୟତର ନାମ ଏଠାରେ ଦେଖାଇବ ଓ ଅନୁମୋଦିତ ତାଲିକା ଓ ପ୍ରତ୍ୟାଖ୍ୟାନ ତାଲିକା ଦେଖାଇବ। ଏହାପରେ ଆପଣ ଅନୁମୋଦିତ ତାଲିକା ତଳେ ଥିବା PDF ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ କ୍ଲିକ୍ ଆପଣଙ୍କ କଲା ପରେ ଫୋନରେ ଥିବା ଆପଣଙ୍କ ଫୋନରେ ଯେକୌଣସି ଥିବା ଯେକୌଣସି ଫାଇଲ୍ ମ୍ୟାନେଜର ବ୍ରାଉଜର ବା ଆପ୍ରେ ଫାଇଲ୍ ଏହାକୁ ଓପନ୍ ମ୍ୟାନେଜର କରନ୍ତୁ। ଆପ୍ରେ ଏହାକୁ ଓପନ୍ ଓପନ୍ କଲା କରନ୍ତୁ। ପରେ ଏଠାରେ ଓପନ୍ କଲା ଆପଣଙ୍କର ପରେ ଆପଣ ଆପଣଙ୍କ ସମସ୍ତ ହିତାଧିକାରୀ ଲିଷ୍ଟରେ ଲିଷ୍ଟଟିକୁ ଥିବା ନାମ ଦେଖିପାରିବେ। ଗୁଡ଼ିକ ଦେଖାଇବ। ଧନ୍ୟବାଦ। ଆପଣ ଏଠାରେ ଆପଣଙ୍କ ନାମଟିକୁ ଚେକ୍ କରିପାରିବେ। ଧନ୍ୟବାଦ।